so, früher so Medien. ଟିକେ କ୍ଲୋଜ୍ ମିଳୁଛି ବୁଝିଲେ, ସେ ତ ଏତେ ମୁମେଣ୍ଟ ହେଉଛି ଆଉ କ୍ଲୋଜ୍ ଟିକେ ପାଇପାରିବି। ବ୍ୟାଡ଼ମିଣ୍ଟନ୍ରେ ଏଇଟା ସ୍ଲୋ ହବ ଫାଷ୍ଟ ସର୍ଟ ଯେଉଁଟା ଲଗେଇବେ ତାପରେ ତାକୁ ଫୋକସ୍ ଯେମିତି ହେବ, ମାପୁନ ତାକୁ ମାପ କୋଉଠିକୁ ନେଲେ ସେ ଫୋକସ୍ ହବ, ଏଇଟା ଫୋକସ୍ ହବ। ହଁ ବୁଲାନ୍ତୁ, ହଁ ବୁଲା, ଉପରକୁ ଯେଉଁ ହାତ ଉଠେଇକି ଇଏ କରନ୍ତି, ବେଶୀ ମୁଭମେଣ୍ଟ ନାହିଁ, ସ୍ଲୋ ମୁଭମେଣ୍ଟ। ହଁ।